ଅରାନ୍ଧ ପାଇଁ ଦିନ ସାରା ଆଜି କାମ। ସକାଳେ ଘର ଝାଡ଼ଝୁଡ଼ି କରି ଘର ଧୋଇବାକୁ ଲାଗିଗଲି। ଆମ ଛୁଆ ମୋତେ ଟିକେ ସାହାଯ୍ୟ କରିଦେଉଥାଏ ଘର ଧୋଇବାରେ। ତାପରେ ମୁଁ ପୋଛାପୋଛି କାମ ସାରିଦେଇ ଲୁଗା କାଚିବା ପାଇଁ ଚାଲିଗଲି। ଲୁଗା କାଚି ସାରି ତାକୁ ଆଣି ଛାତ ଉପରେ ଶୁକାଇ ଦେଇଥିଲି। ଲୁଗା ଶୁଖି ସାରି ଦେଖିଲା ବେଳକୁ କାହ୍ନୁ ଆସିଛନ୍ତି। ସେ ପହଞ୍ଚି ବାପାଙ୍କୁ ନୂଆ ଡ୍ରେସ୍ ଦେଖାଉଥିଲେ। ଦେଖିସାରି କହିଲେ, ଭାଉଜ କେମିତି ହେଇଛି? ମୁଁ କହିଲି ଭଲ। ତାପରେ ମୁଁ ରୁଟି ବନିବାକୁ ଚାଲିଗଲି। ଆମ ଛୁଆ ରୁଟି ଗୁଳାରେ ଟିକେ ଚୁମୁଟି କହିଲା, ମା ମୁଁ ବି ବେଲିବି। ତାପରେ ମୁଁ ମାଛକୁ ଭାଜି ଦେଇ ଆଳୁ ତରକାରୀ ରାନ୍ଧି ଆଣିଲି। ପରେ ଆମେ ସମସ୍ତେ ଖାଇବାକୁ ବସି ପଡ଼ିଥିଲୁ। ବିକାଳ ଦିଦି ଆସି ଅଉରୁ ଫଡ଼ା ବାହାର କରିଦେଇଥିଲେ। ଅରାନ୍ଧ ପାଇଁ ବାପା ମୁଁ ଶାଗ ବାଛିବାକୁ ବସି ପଡ଼ିଲୁ। ଶାଗ ବାଛିବା ଟାଇମ୍ରେ ବେଳକୁ ମାଙ୍କଡ଼ମାନେ ସଭା ବସିଛନ୍ତି। ତାପରେ ଆମ ଛୁଆ ଶାଗ ନେଇ ଖେଳିବାକୁ ଯିବ କହିବାରୁ ମୁଁ ମନା କଲି। ସେ ମନ ଦୁଃଖ କରି ସେଠାରେ ବସି ପଡ଼ିଲା। ବାପା ମୁଁ ଦୁଃଖ ସୁଖ ହେବା ଭିତରେ ଶାଗ ବଛା ସରିଯାଇଥିଲା। ସନ୍ଧ୍ୟା ବେଳେ ସନ୍ଧ୍ୟା ଦେଇସାରି ଛୁଆକୁ ପାଠ ପଢ଼ି ଦେଇ ଶାଗ କାଟିବାକୁ ବସି ପଡ଼ିଲି। ଆପଣମାନଙ୍କ ଘରେ ଅରାନ୍ଧ ହୁଏ କି ନାହିଁ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ରାଧେ ରାଧେ।